ଓଡ଼ିଶା ଭଏସ୍ ଗୋଟେ କଥା ଅଛି, ବଡ଼ ପୁରୁଷ ମୁନି ଋଷିମାନେ କହିଛନ୍ତି, ବର୍ତ୍ତମାନ ଉପରେ ଠିଆ ହେଇ ଯେ ନିଜର ମହାନଦୀ ମୁହାଣ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ, ଇଏ ଥିଲା କୁଜଙ୍ଗ ରାଜ୍ୟ। ଇଏ କୁଜଙ୍ଗ ରାଜ୍ୟର ଆମର ପୂର୍ବପୁରୁଷ ଅଧିବାସୀମାନେ ଏତେ ଶକ୍ତିଶାଳୀ ଥିଲେ, ଏଭଳି ସାହସୀ ଥିଲେ, ଖାଲି ସାତ ସମୁଦ୍ର ପାର ହେଇକି ଯାଉନଥିଲେ। ବ୍ରିଟିଶ ସରକାର ଆସିଲା ପରେ, ଆସିବା ପୂର୍ବରୁ ଆମ ଦେଶକୁ ମୋଗଲମାନେ ଶାସନ କରିଛନ୍ତି, ପଠାଣମାନେ ଶାସନ କରିଛନ୍ତି, ମରଟାମାନେ ଶାସନ କରିଛନ୍ତି, ସେଥିରେ ବ୍ରିଟିଶମାନେ ଆସିଛନ୍ତି। ଯେତେବେଳେ ଆସୁଥିଲା ଏଇ ହେତାଳ ବନରେ ଧକ୍କା ପାଇକରି ସେ ଉପରୁ ଉଠି ପଳାଉଥିଲା, ଓଡ଼ିଶାରେ ବାତ୍ୟା ହେଉନଥିଲା। ଆପଣମାନେ ଦେଖିବେ ଗୋଟେ ଫୁଟବଲକୁ ଯଦି ଗୋଟେ କାନ୍ଥକୁ ପକାଇବେ, ସେ ତଳେ ନ ପଡ଼ିକରି ଉପରକୁ ଉଠିଯିବ। ସେମିତି ବାତ୍ୟା ଯେତେବେଳେ ଆସେ, ଆମର ବିଜ୍ଞାନ ହେଲା ପ୍ରତିବର୍ଷ ଆଜି ପର୍ଯ୍ୟନ୍ତ ଆଣ୍ଡାମାନ ନିକୋବର ଦ୍ୱୀପକୂଳ ପାଖରୁ 200 ନଟିକାଲ ମାଇଲ ଦୂରରେ ପ୍ରଶାନ୍ତ ମହାସାଗରରେ ଲଘୁଚାପ ସୃଷ୍ଟି ହୁଏ। ଲଘୁଚାପ ସୃଷ୍ଟି ହେଲେ ସେଠି ବାତ୍ୟା ଜନିତ ପବନ ହୁଏ। ସେ ପବନ, ବାତ୍ୟା ପବନ ଯେତେବେଳେ ଆସ୍ତେ ଆସ୍ତେ କୂଳକୁ ଆସେ, ସେତେବେଳେ କେତେବେଳେ ଆନ୍ଧ୍ର, କେତେବେଳେ ଓଡ଼ିଶା, କେତେବେଳେ ବଙ୍ଗଳାଦେଶ, ଏଇଥିରେ ଧକ୍କା ପାଇବ। କିନ୍ତୁ ଆମ ଓଡ଼ିଶାରେ କିଛି କ୍ଷତି ହେଉନଥିଲା, ଏଇଥିପାଇଁ ଆମର ହେନ୍ତାଳ ବଣ ଥିଲା। ସେ ହେତାଳ ବଣ ଆଜି ନାହିଁ। ତ ସେ ଯେଉଁ ଇତିହାସ, ଏଇ ଇତିହାସରୁ ଗୋଟିଏ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବ। ଏଠି ବଡ଼ ହରିପୁର, ମୁଁ ଯେତେବେଳେ 74 ମସିହାରେ ପ୍ରଥମେ ଆସିଥିଲି, ଚାଲି ଚାଲି ବୁଲୁଥିଲି, ସେ ବାଲିପାଟଣା ଗାଁରେ କେଳୁ ବେହେରା ବୋଲି ଜଣେ ଲୋକ, ଡେଙ୍ଗା ଲୋକ, ତା ପିଣ୍ଡାରେ ଚଟଟିଏ ବସେଇ ଦେଲେ, ମୁଁ ବସିଲି, ମୋତେ ଭସା ଦୁଇ ଗ୍ଲାସ୍ ଆଣିଦେଲେ, ମୁଁ MLA ହେଇନଥାଏ। 3 ବର୍ଷ ପୂର୍ବରୁ ଏ ଗଡ଼ ଅର୍ଥର ବନ୍ଧର ଏକ ଚଳଚଞ୍ଚଳ ବନ୍ଧର ଥିଲା। ଆପଣ ଯଦି ସେଠିକି ଯାଇଥିବେ ଜାଣିଥିବେ, ସେଠି ଯେଉଁ ମୁଣ୍ଡସା ପୂଜା ହୁଏ ପ୍ରତିବର୍ଷ, ମୁଣ୍ଡସା ପୂଜା ଯେଉଁ ବେଦୀ ଉପରେ କରନ୍ତି, ସେ ଯାତ୍ରା କରନ୍ତି, ତାକୁ ବାଉଁଶ ଖୋଳୁ ଖୋଳୁ ସେଠି କ'ଣ ବାହାରିଲା, ତୋପ ବାହାରିଲା, ରାଜା ଜମିଦାରଙ୍କ ଦ୍ୱାର ଯେଉଁ ଥାଏ, ସେ ତାକୁ ତୋପକୁ ବିକିଦେଲେ, ବାଲିକୁଦାର କିଛି ଲୋକ କିଣି ନେଇଦେଲେ, ଟାଙ୍କି ଚୌକଦାର ଦେଇଦେଲେ। ମୁଁ ଶୁଣିଲା ପରେ ତାକୁ ସିଜ୍ କରିକିରି ଆଣି ଥାନାରେ ରଖିଛି। ଇତିହାସ ହେଉଛି ଏଠି 3000 ବର୍ଷ ତଳେ ଏଠି କ'ଣ ଥିଲା। ତ ସେ ଅବସ୍ଥା ବର୍ତ୍ତମାନ ନାହିଁ, ଏ ତ ଗଲା ଅତୀତ କଥା। ମୁଁ ସରକାରୀ ଚାକିରି କରୁଥିଲି, 74 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ ଡକେଇ ପଠେଇଲେ। ସେ ଯେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ଥିଲେ 61-62 ମସିହାରେ, ସେତେବେଳେ ମୁଁ ପାଠ ପଢ଼ୁଥିଲି, ଛାତ୍ର ନେତା ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆସୁଥିଲି, କଲେଜ ବିଷୟରେ ଆଲୋଚନା କରିବାକୁ, ତାଙ୍କ ସାଙ୍ଗରେ ଯୁକ୍ତିଗ୍ରହ ହେଉଥିଲା। ସେତିକିରୁ ସେ କେମିତି ମୋତେ ମନେ ରଖିଛନ୍ତି, ମୁଁ ଜାଣିନି, ସେ ମୋତେ ମନେ ରଖିଛନ୍ତି। ସେ ମୁଖ୍ୟମନ୍ତ୍ରୀ ଗଲେ, ମୁଁ ମୋର ପାଠପଢ଼ା ସାରିଲି, କଟକରେ 6 ବର୍ଷ ଚାକିରି କଲି। ମୁଁ ଆଉ ବିଜୁ ପଟ୍ଟନାୟକ ସମ୍ପର୍କରେ କିଛି ଚିନ୍ତା କଲି, ରାଜନୀତି କଥା ଭାବିଲି। ହଠାତ୍ ଦିନେ ମୋତେ ଡାକିଲେ, ମୁଁ ଯେତେବେଳେ ଦେଖା କଲି, କହିଲେ, ତୁ ଚାକିରି କରିଛୁ? ମୁଁ କହିଲି, ଆଜ୍ଞା। ନା, କେତେ ଟଙ୍କା ଦରମା ପାଉଛୁ? ମୁଁ ଯେତିକି ଦରମା ପାଉଛୁ କହିଲି, ମୋତେ ଚାକିରି କରିବେ ବୋଲେ ଆମେ କରୁଛୁ ନାହିଁ, ଚାକିରି କରିବେ। ଆରେ, ମୁଁ କେତେ ସ୍ୱପ୍ନ ଦେଖିକି ପାରାଦ୍ୱୀପରେ ଗୋଟେ ବନ୍ଦର କରିଥିଲି, ସେ ପାରାଦ୍ୱୀପ ବନ୍ଦର ତୋ ଅଞ୍ଚଳରେ ନାହିଁ, ତୋର ପୁରା ଏରସମା। ମୁଁ କହିଲି, ଆଜ୍ଞା। ନା, ଏରସମା ପାରାଦ୍ୱୀପ ଏସବୁ ଗୋଟେ ଅଞ୍ଚଳ, ପାରାଦ୍ୱୀପ ବନ୍ଦର କଲି। ସଂକୀର୍ଣ୍ଣ ମନା ରାଜନେତାମାନେ କହିଲେ, 18 ବାଗି ପୋଲରେ ଫାଟ ହେଲାଣି, ବିଜୁ ପଟ୍ଟନାୟକ କୋଟି 1 କୋଟି ଟଙ୍କା ଖର୍ଚ୍ଚ କରି ପଥର ନେଇଥିଲା, ହଳଦିଆ ବନ୍ଦରକୁ ଭାସିଗଲାଣି, ବିଜୁ ପଟ୍ଟନାୟକ କୋଟି ଖାଇଯାଇଛି। 3 ତୁଣ୍ଡରେ ଛେଳି କୁକୁର ଭଳିଆ ଲୋକ ମୋତେ କଲେ। ମୁଁ 64 ମସିହାରୁ, ଏ 74 ମସିହା 10 ବର୍ଷ ମୁଁ ଓଡ଼ିଶା ରାଜନୀତିକୁ ଆସିନଥିଲି, ମୁଁ ବାହାରେ ଥିଲି। ଏବେ ମୋତେ ଯେତେବେଳେ ଇଣ୍ଡୋନେସିଆ ଦେଶ, ତାଙ୍କ ଦେଶର ସର୍ବୋଚ୍ଚ ଉପାଧି ଭୂମିପୁତ୍ର ଉପାଧିରେ ମୋତେ ଅଭିନନ୍ଦିତ କଲା, ସେତେବେଳେ ଏ ପାରାଦ୍ୱୀପରୁ ନୀଳଚକ୍ର ବୋଲି ମୋତେ ଡାକିଦେଲେ ଯିବା ପାଇଁ। ମୁଁ ଯିବିନି ବୋଲି ଭାବୁଥିଲି, ପୁଣି ଗଲି, ବୋଲି ପିଲାଟିଏ ଜନ୍ମ କରିକି ଆସିଥିଲି, ସେ କେମିତି ଅଛି ଟିକେ ଦେଖିବା। ପୁଣି ଲୋକ 4-10 ଜଣ ଅଛନ୍ତି, ଗୋଟେ ବୁଢ଼ୀଟି ଗଲା, ଘେଁସ 2 ଟିକେ ଆଣିକରି ସେ ବାଲି ଉପରେ ପକାଇଦେଲା, ମୁଁ ବସିଲି, ସେ ବୁଢ଼ାମାନେ ସବୁ ବସିଲେ, ବୁଢ଼ା ବୁଢ଼ୀ କେତେ ଜଣ ବସିଲେ। ଏତିବେଳେ ସେ କାଣ୍ଡି ସାହିରେ ଗୋଟେ ବୁଢ଼ୀ ଆସିକରି ସେ ମହିଳା ଲୁଗା କାନରେ ମୋ ମୁଁ ପୋଛିଦେଲା, କାହିଁକି ମୁଁ ଚାଲି ଚାଲି ଝାଳ ଫାଳ ବହୁଛି। କହିଲା, ବାପା, ଆମ ପାଇଁ ତୁ ବୁଲି ବୁଲିକରି କଳା ଗୋଜଣା ହେଇଗଲୁ? କହିକି ମୋ ମୁଁ ପୋଛିଦେଲା, ମୁଁ ଆଗରୁ 2 ଧାର ଲୁହ ବଢ଼ିଗଲା।
ୟୁଜି ଶ୍ରଦ୍ଧା ଏବଂ ସେଇଦିନ ମନେ ରଖିକି ଯାଇଥିଲି। 77 ମସିହାରେ ଯେତେବେଳେ ବିଧାୟକ ହେଲି ଆପଣମାନଙ୍କ ଦୟାରୁ, ମୁଁ ପ୍ରଥମେ ପ୍ରହ୍ଲାଦ ମଲ୍ଲିକ ମନ୍ତ୍ରୀକି ଆଣିବାକୁ ଚାହିଁଲି, କାହିଁକିନା ପଦପୁର ଫଦ ମରୁଡ଼ି ଧାନ ଫାନ ହେଉନି। ସେ ପୁଡ଼ିକି ପଚାରିଲି କାହିଁକି କେହି ନାହାନ୍ତି, ସେ ପୁଡ଼ି କହିଲା ବାପା କ'ଣ କରିବ, 3 ବର୍ଷ ହେଲା ମରୁଡ଼ି ପଡ଼ୁଛି, ଧାନ ଫାନ ହେଉନାହିଁ। ଯେତେ ଆମର ସମର୍ଥ ପୁରୁଷ ଏବଂ ମହିଳା ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତେ ଲୁଣାଗାରିଆ ଶାଗ ତୋଳିବାକୁ ଯାଇଛନ୍ତି। ଏ ଥିଲା ଅବସ୍ଥା 43 ବର୍ଷ ତଳେ। ଆଜି ଯେଉଁମାନେ କୋଠା ଘର ଦେଖୁଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ମୋଟରସାଇକେଲ ଚଲାଉଛନ୍ତି, 43 ବର୍ଷ ତଳକୁ ବୁଝି ଯାଆନ୍ତୁ କ'ଣ ଥିଲା ଏ ଅବସ୍ଥା। ତାପରେ ପ୍ରହ୍ଲାଦ ମଲ୍ଲିକ ଆସିଲେ ମନ୍ତ୍ରୀ, ଆମେ 4 ବେଳକୁ ଆସିବୁ, ଦିନ 10 ବେଳୁ ଆମର ଆଖପାଖ ଗାଁର ମା ଭଉଣୀ ମାନେ ପିଢ଼ି ସାଇତା ଲୁଗା ପିନ୍ଧି ଯାଇ ବସିଛନ୍ତି ସଭାରେ, କାହିଁକି ନା ଆମେ ମନ୍ତ୍ରୀ ଦେଖିବୁ। ସେପଟେ ମନ୍ତ୍ରୀ ଦେଖିନଥିଲେ, ଲୋକ 5-7 ହଜାର ହେଲେ ପ୍ରହ୍ଲାଦ ମଲ୍ଲିକ ମନ୍ତ୍ରୀ ଆସିଲେ, ମୁଁ ଆସିଲୁ, ଭାଷଣ ଭଦ୍ରତା ହେଲା, ମୁଁ କାନ୍ଦ କାନ୍ଦ ହେଇକିରି ଅବସ୍ଥା କହିଲି ଯେ ଏଠି ପଦପୁର ଏଇଆ, ଏଠି ଏଇଆ, ଏଠି ଏଇଆ, ଖାଇବାକୁ ପାଉନାହାନ୍ତି, ମରୁଡ଼ି ହେଉଛି, ଲୁଣି ପାଣି ମାଡ଼ିଯାଉଛି। ପ୍ରହ୍ଲାଦ ମଲ୍ଲିକ ତାଙ୍କ ଭାଷଣରେ କହିଲେ, ଭାଗବତ ସାହୁ ବୋଲି ଜଣେ ଏକଜୁଟି ଆସିଥାଏ ସାଙ୍ଗରେ, ତାଙ୍କର କହିଲେ, ଭାଗବତ ବାବୁ ଦାମବାବୁ ଯାହା କହିଲେ ଶୁଣିଲ, ମୋତେ 3 ଦିନ ଭିତରେ କରିକି ଦିଅ, କେତେ ଟଙ୍କା ଦରକାର ହେବ ଲୁଣା ଗରିବ ତିଆରି କରିବା। 3 ଦିନ ଭିତରେ ସେ 29 ଲକ୍ଷ ଟଙ୍କା ମଞ୍ଜୁର କଲେ। ସେ କାମକୁ କେଶବ ଶାସ୍ମତ, ବଳରାମ ସେନାପତି, ଜଗନ୍ନାଥ ସାହୁ ନେଇକି କଲେ, ଆଉ ଗୋଟେ କେଳୁ ବାବୁ କଲେ। ତାର 15 ଦିନ ପରେ ଜୟଦେବ ଯାଇ ମୋ ପାଖରେ ପହଞ୍ଚିଲେ, ତାଙ୍କୁ ପୋଷ୍ଟମାଷ୍ଟ୍ରମ କାଢ଼ି ଦେଇଥିଲେ। ରାତିରେ ରହିଲା, ମୁଁ କହିଲି ଜୟଦେବ ମୁଁ ଯାଇଥିଲି ମନ୍ତ୍ରୀକୁ ନେଇକି, ତାଙ୍କର ଲୋକ କ'ଣ ନା ବହୁତ ଖୁସି, ଏତେ ଖୁସି, ଆପଣ ଆସିଲା ପରେ ପରେ ସବୁ କାମ ଆରମ୍ଭ ହୋଇଛି, କିନ୍ତୁ କେଳୁ ବାବୁ କାମ ଠକି ଦେଉଛି, କେଶବ ସାହୁ ଭଲ କାମ କରୁଛନ୍ତି, ସେ ନୂଆକରି ବନ୍ଧ ତିଆରି ହୋଇଥିଲା। ମୋଟରସାଇକେଲ କିଣିଲି, ଓଲରା ପାଖରେ ଜୁଆର ଆସିଛି, ଆଉ ଜଣେ ମୋଟରସାଇକେଲ ଟେକିକି ଧରିଲା, ମୁଁ ଆଗ ପଟୁ ସେ ପଛ ପଟୁ ଧରିଲା, 8 ଖଣ୍ଡେ ପାଣି ଲୁଣି ପାଣି ସେ ଛାଡ଼ିଦେଲା, ମୋଟରସାଇକେଲ ତଳକୁ ହୋଇଗଲା। 8 ଦିନ ପରେ ଦେଖିଲା ତାକୁ ନେଇକି ଗୁଡ଼ାକ ସବୁ ଫୁଟ ଫୁଟ ହେଇକିରି ବାହାରିଗଲା। ତେଣୁ ସେଠି ଗୋଟେ କାଠ ପୋଲ କଲି, ସେଠି କାଠ ପୋଲ କରିବାରୁ ସବୁ କହିଲେ ମୌର ଡାଞ୍ଜିରେ ଗୋଟେ କାଠ ପୋଲ କଲି, ସେଠି ଗୋଟେ କାଠ ପୋଲ କଲି, ଏଠୁ ଆରମ୍ଭ କଲେ ଘର ଦ୍ୱାର ଶ୍ମଶାନକୁ ଭାସିଗଲା, ଚାରିଆଡ଼େ ହାହାକାର ପଡ଼ିଲା, କାଙ୍କଡ଼ରେ ସେ ଅବସ୍ଥା ହେଲା। ସେଠି ଜଣେ ଲୋକ ମୋତେ ପୁଅ ଭଳିଆ ଭଲ ପାଏ, ତାର 5 ପୁଅ, ସେ ଭାସି ଯାଇକି ଲାଗିଥିଲା ଏସୁଆରେ, ବଞ୍ଚିଥିଲା, ଯଦି ଡାକ୍ତରଖାନାରେ ଡାକ୍ତର ଖାଆନ୍ତା ତାହେଲେ ସେ ମରିନଥାନ୍ତା, ସେ ମରିଗଲେ। 1000 ଲୋକ ସେ ଲାଗିଥିଲେ, ମୁଁ ବିଧାୟକ ନଥିଲି, ହାରିଯାଇଥିଲି, ମୁଁ ଖାଇଲିନି ପିଇଲିନି, ଯେମିତି ଋଣ ମୁହଣ ହେଇକି ଚାରିଆଡ଼େ ଖାଲି ବୁଲିଲି, କୋଉଠୁ ରିଲିଜ ଆସିବ, କୋଉଠୁ କ'ଣ ହବ ଦିଆ ହେଲା, ଏଇ ଦିଜବାବୁ ଅବସରରେ ଥାନ୍ତି ମଧ୍ୟ ଚେୟାରମ୍ୟାନ ନା କ'ଣ, ଜଣେ ସରକାରଙ୍କର ବଡ଼ ଅଫିସର ଦିଗମ୍ବର ମହାନ୍ତି ଡିପିଆଇ ଥିଲା, ତାକୁ ରିଲିଫ ଅଫିସର କରିକି ଆଣିଲି, ଦିଲ୍ଲୀ କୋଉଠିକି ଯାଇ ପ୍ରଶ୍ନ ତାକୁ କହି ସବୁ ବାହାରୁ ରିଲିଫ ମଗେଇଲି, ସବୁ ଆସିଲା। ଇଏ ସବୁ କଲା ପରେ ମୋ ମନକୁ ଗୋଟେ କଥା ଆସିଲା, ଏମିତି କାହିଁ ହେଲା, କୁଞ୍ଜଗାର ଲୋକ ମଲେ ନାହିଁ, ତିର୍ତ୍ତୋଲର ଲୋକ ମଲେ ନାହିଁ, ବାଲିକୁଦାର ଲୋକ ମଲେ ନାହିଁ, କୁଆଡ଼େ ଗଲା, ଠାକୁର କତିରେ ଭୋଗରାଗ ହେଲା ନାହିଁ, ଠାକୁର ଖୋଲା ଜାଗାରେ ରହିଲେ ବୋଧେ ଦେବତାମାନେ ରାଗିଲେ ବୋଲି ଏମିତି ହେଲା, ଏଇଟା ସତ ନୁହଁ, କିନ୍ତୁ ମୋ ମନରେ ଗୋଟେ ଧାରଣା ଆସିଲା, ଲାଗିଲି। ଗୋଟିଏ ପଞ୍ଚାୟତ ଥିଲା ଗୋଡ଼ା ପଞ୍ଚାୟତ, ପଦପୁର ପଞ୍ଚାୟତ, ଗଡ଼ବାରପୁର ପଞ୍ଚାୟତ ନଥିଲା, ଗୋଡ଼ା ପଞ୍ଚାୟତ, ସେଠି ଧନେଶ୍ୱର ସେନାପତି, ଏଠି ଭୁବନେଶ୍ୱର ସ୍ୱାଇଁ ଏକାଦଶୀ ବର୍ଷ ପ୍ରଧାନ ଗୋପାଳ ସାମନ୍ତ, ଏଇ 4-5 ଜଣ ଲୋକ ମୁଁ ଆଉ କାହାକୁ ଚିହ୍ନିନଥିଲି। ଏଇଠୁ ଏହାକୁ 3ଟା ପଞ୍ଚାୟତ କଲି, 3ଟା ଟ୍ରଷ୍ଟ ବୋର୍ଡ କଲି, ସରବତ ବାହୁରି ସାହି ସେଇ ହେସ ପକେଇକିରି କର୍ମିଶନ କରୁଛି, ପଲି ରାଉତ ଉଠି ଗଲେ ସେପଟ ବାଡ଼କତିରେ ଝାଡ଼ା ଫେରିବି, କିଏ କ'ଣ ପରିଶ୍ରା କରିବାକୁ, ପରିଶ୍ରା କରି ଛାଡ଼ିକି ଡାକିଲେ, ମୁଁ ଗଲି, ମୋତେ ଦେଖେଇଲେ ଗୋଟେ ନଈ ନୁଆଣିଆ ଚାଳ ଘର, ତା ଆଗରେ ଟିକେ ଖୋଲା ଜାଗା, 2ଟା ନାଗ ନାଗୁଣୀ ଖେଳୁଛନ୍ତି, 10 ମିନିଟ୍ ଛିଡ଼ା ହେଲା, ନାଗ ନାଗୁଣୀ ଖେଳି ଖେଳିକି ତା'ପରେ ଜଙ୍ଗଲ ଭିତରୁ ଚାଲିଗଲେ। ମୁଁ କହିଲି ପରିବା ଇଏ କ'ଣ ନା, ଆସ ମୋ ସାଙ୍ଗରେ, ସେ ଚାଳ ଘର ଭିତରେ 3 ମୂର୍ତ୍ତି ଅଛନ୍ତି, ଜଗନ୍ନାଥ, ଭଗବତ, ସୁଭଦ୍ରା, ଇଏ କ'ଣ ନା, ଝାଡ଼ୁଆ ଜଗନ୍ନାଥ, ବଳଦେବ ଯେଉଁ ଇଏ ଅବସ୍ଥାରେ ନା, ହଁ ସେଠି ମନ୍ଦିର କରିବି କରିବି ଅନେକ ଜାଗଲା, ଏବଂ ମହାବାତ୍ୟା ପରେ 2002 ମସିହାରେ ସେଠି ମନ୍ଦିର କଲି, ରଥଯାତ୍ରା ହେଉଛି। ଗୋଡ଼ା ପଞ୍ଚାୟତ ପଶିଲା ଆମକୁ ଗୋଡ଼ା ବୃନ୍ଦାବନ ବିହାରୀ
ଗଡ଼ ବୈଷ୍ଣପୁର ବ୍ରଜବିହାରୀ ଗଡ଼ ହରିଶପୁର ଦୁର୍ଗାଦେବୀ ସରପଞ୍ଚ ଝାଡ଼ୁଆ ଜଗନ୍ନାଥ ପଦ୍ମପୁର ରଘୁନାଥ ଜୀଉ ଆମ୍ବିକିରେ ଆମ୍ବିକେଇ ଧୋବେଇରେ ଚାଚ ଖାଇ ପଞ୍ଚପଲ୍ଲୀରେ ଗ୍ରାମେଶ୍ୱର ଚମ୍ପାହାଟରେ ଚମ୍ପେଶ୍ୱର ଏଶ୍ୱରରେ କାଶୀ ବିଶ୍ୱନାଥ ପଲିକଟାରେ ସ୍ୱପ୍ନେଶ୍ୱର ବାରଗୁଣ୍ଡ ବାରବିଶା ଜମି ଯାଇଥିଲେ ମନ୍ଦିର କରିଥିଲେ 49 ମସିହାରେ ସେ ମନ୍ଦିର ଭାଙ୍ଗିଗଲା ସେ ଜମି କିଏ କୁଆଡ଼େ ନେଇଗଲେ ଠାକୁର ଅପୂଜା ରହିଲେ 84 ମସିହାରେ ସେଠି ପହଞ୍ଚିକରି ସେ ଆଖପାଖ ଯେତେ ଗାଁ ଅଛି 365 ଜଣ ଲୋକ ଭକ୍ତଙ୍କୁ ବାଛିଲି ସ୍ୱଚ୍ଛାରେ ଆସିଲି ତାଙ୍କ ନାଁ ରେଜିଷ୍ଟର ହେଲା ଆଜି ପର୍ଯ୍ୟନ୍ତ ଜଣେ ଭକ୍ତ ଯେଉଁଦିନ ତାର ପାଣି ସେଦିନ ସେ ଭୋଗ କରୁଛି ଏବଂ ସେଠି 3 କୋଟି ଟଙ୍କା ଖର୍ଚ୍ଚ କରି ପୁରୀ ମନ୍ଦିର ଗୋଟେ ମନ୍ଦିର କରିସାରିଲେ ଆକୁ କ'ଣ ସମ୍ପତ୍ତି ମୋ ନିଜକୁ ନେଇ ବୋଲି ନାଇଁ ମୋର ବୁଢ଼ିଆ ମୋର ବଂଶ ପରମ୍ପରା ମୋର ବୁଢ଼ିଆ ମୋର ଅତୀତ ଏହା ଥିଲା ମୋର ପୂର୍ବପୁରୁଷମାନେ ଏହା ଥିଲେ ମୁଁ ସେୟା କରିବି ମୋତେ କେହି କହିବେନି ତୁମେ ଏସୁଆ ବାଲା ତଳମାଳିଆ ନଣନ୍ଦାଣ୍ଡିଆ ଆକୁ ସବୁ କରିଥିଲେ ବାହାଦୁରୀ ମୋର ନୁହଁ ଏଇ ଲୋକମାନଙ୍କର ବାହାଦୁରୀ ମୋ ବାପା ଜଣେ ସାଧାରଣ ଚାଷୀ ଥିଲେ ତାଙ୍କ ପୁଅ ହିସାବରେ ମୁଁ କରିନାହିଁ ଏଇ ଏରସମା ନିର୍ବାଚନର କୁଜଙ୍ଗ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ଏରସମା ଏବଂ ପାରାଦ୍ୱୀପର ଜନସାଧାରଣ ମୋତେ ବିଧାନସଭାକୁ ପଠାଇଛନ୍ତି ଶକ୍ତି ଦେଇଛନ୍ତି ସେ ଶକ୍ତିକୁ ବିନିଯୋଗ କରିକି ମୁଁ ସବୁ କିଛି କରିଛି ମୋ ନିଜର କିଛି ନୁହେଁ ଆଜି ହେଉଛି କ'ଣ ଆଜି ହେଇଛି କ'ଣ ମୁଁ ଆସିଲି ଏକାଦଶୀ ପ୍ରଧାନ ଘରେ ଥିଲି ରାତିରେ ପୁରା କହିଲା ଦାମ ବାବୁ ବାପା ଖଣ୍ଡେ ହାଇସ୍କୁଲ ଏଠି କରନ୍ତୁନି ଆମର କେଉଁଠି ହାଇସ୍କୁଲ ନାହିଁ ମୁଁ କହିଲି ମୁଁ ହାଇସ୍କୁଲ କରିବି ଆପଣ 5000 କି 10000 ଟଙ୍କା ଦେବେ 500 ଏକର ଜମି ଦେବେ ନା ହଁ ମୁଁ ଦେବି କର ମୁଁ କହିଲି ଆପଣ ନାଁ ନାହିଁ ମୋ ନାଁରେ କର ନା ମୁଁ ଆସିଲାଠୁ ବିଣାପାଣିଙ୍କ ପୂଜା କରେ ସରସ୍ୱତୀ ପୂଜା କରୋନାରେ ତାଙ୍କରି ନାଁରେ କର ବିଣାପାଣି ହାଇସ୍କୁଲ କଲି ସେ 10000 ଟଙ୍କା ଥିଲେ ଗୋପାଳ ସନ୍ତ ପାଖରେ ରହିଲା ହାଇସ୍କୁଲ ହେଲା ଜମି ଦେଇନଥିଲେ ମରିଗଲେ କିନ୍ତୁ ତାଙ୍କ ପୁଅ ବାପାଙ୍କ କଥା ରଖିଲା 500 ଏକର ଜମି ରେଜିଷ୍ଟ୍ରି କରିଦେଲା ବିଣାପାଣି ହାଇସ୍କୁଲ ଚାଲିଛି ତାପରେ ଗୋଡ଼ପୁର ହାଇସ୍କୁଲ ହେଲା ଗୋଡ଼ାରେ ହାଇସ୍କୁଲ ତାପରେ ଗୋଡ଼ାରେ ହାଇସ୍କୁଲ ହେଲା ଜାନକାଦେବପୁର ହାଇସ୍କୁଲ ଆଜି 28 ହାଇସ୍କୁଲ ହେଉଛି ଏରସମା ବ୍ଲକରେ 60 ପର୍ଯ୍ୟନ୍ତ 133,000 ଲୋକ 13.50 ଗୋଟେ ହାଇସ୍କୁଲ ନଥିଲା ଏରସମା ବ୍ଲକରେ ଏବଂ ଗୋଡ଼ାରେ କଲେଜ ହେଇଛି କୋଠିରେ କଲେଜ ହେଇଛି ଏସାର ବିକାଶ ହେଇଛି ରାସ୍ତାଘାଟ କହିଲେ ଧୀରେନ୍ଦ୍ର ପଟ୍ଟନାୟକ ମରିନଥାନ୍ତେ ଯଦି ରାସ୍ତା ଥାଆନ୍ତା 2,500 ଲୋକ ପଦ୍ମପୁର ପଞ୍ଚାୟତରୁ ମରିନଥାନ୍ତେ ଆମ୍ବି ପଞ୍ଚାୟତର ଲୋକ ମରିନଥାନ୍ତେ କେବଳ ରାସ୍ତାଘାଟ ନଥିଲା ବେଙ୍ଗଲୀ ଭାଇମାନେ ଖାଲ ଜମିରେ ଉଚ୍ଚା ମୂଳଦୁଆ କରି ଘର କରିଛନ୍ତି 4 କୋଟି ଚାଷ ଜମି ଯେତେବେଳେ ସମୁଦ୍ର ଲହଡ଼ି ଗଲା ପଣା ବାଛୁରୀ ନେଇଲା ବେଳେ ଯେତେବେଳେ ପଶିକି 4 ଆଡ଼େ ଗଲା ସେ ଘରୁ ବାହାରି ପାରିଲେନି ସବୁ ମରିଗଲେ ସେଇଥିପାଇଁ ଗାରୁଆ ପାଳଦୁଆ ଗାରୁଆ ରାସ୍ତା ଗାରିଆରୁ ଗଡ଼ପୁରକୁ ରାସ୍ତା ଆପଣଙ୍କର ଖଟିକୋଳଦା ନଗରୀ ଘାଟରୁ ଆସିଲା ଖଟିକୋଳଦା ଦେଇକିରି ବୋଲରାକୁ ରାସ୍ତା ବୋଲରାରୁ ଦେଇକିରି ପଦ୍ମପୁର ଦେଇ ମରେଇ ଖଟି ପାଇ ପ୍ରଧାନମନ୍ତ୍ରୀ ସରଯୋଜନା ରାସ୍ତା ଏଠିକି ଶିଆଳି ମହୋତ୍ସବ ହେଲା ପରେ ନିର୍ମଳ ପ୍ରଧାନ ସାହାଯ୍ୟରେ ଏଠି ମଧ୍ୟ କଲି ରାସ୍ତା ଏଠି ଖାଲ ଥିଲା ଯେଉଁଠି ଏତେ ଗାଡ଼ି ଘୋଡ଼ା ମୋଟରସାଇକେଲ ରହିଛି ମୁରଳୀ ସାହି ବିଲିବ ତାକୁ ନେଇ ସେପଟ ଗାଁକୁ ଆସିଥିଲି ସେପଟ ଗାଁରୁ ଆସିକି ଫେରିକି ପହଞ୍ଚିଲା ପରେ ସେପଟେ ଝାଙ୍ଗମଣ ଏପଟେ ଝାଙ୍ଗମଣ ମଝିରେ ଏକ ଜାଗା ଖାଲି ଏଇଠି ଦେଖିଲାରୁ ସମୁଦ୍ର ଦେଖାହେଉଛି ମୋତେ ମୁରଲୀ ସାହି ଭିଡ଼ିଓ କଲ୍ କଲା ସାର୍ ଏଠି ବଢ଼ିଆ ଜାଗା ହେଇଛି ଏଇଠି ଗୋଟେ ଝାଙ୍ଗମଣ ଅଛି ଲୋକ ପିକ୍ନିକ୍ ଫିକ୍ କରିବେ ଆମେ ଗୋଟେ ଭ୍ୟୁ ଟାୱାର କରିଦିଅ ନିର୍ମୂଳ କରିଦିଅ ଏ ତିନିମାଲା ଘର କଲି ତଳଟା ଖାଲି ମଝିଟାରେ ତାଙ୍କର ଶୋଭା ପଡ଼ିଛି ଉପରଟା ଖାଲି ଫାଙ୍କା ଏଠିକି ରାଜ୍ୟପାଳ ମୁରଲୀଧର ଭଣ୍ଡାରୀକୁ ଆଣିଥିଲି ତାପରେ ଚଢ଼େଇଦେଲି ସେ ଦେଖିକିରି କହିଲେ ମୋତେ କହିଲେ ଡକ୍ଟର ରାଉତ ମୁଁ ପୃଥିବୀର ଅନେକ ଦେଶ ବୁଲିଛି କିନ୍ତୁ ଏତେ ସୁନ୍ଦର ଜାଗା କେଉଁଠି ଦେଖିନି ଆକୁ ଟିକେ ବାଗେଇ ଦିଅ ମୁରଲୀ ସାହି କହିଲି ସେ ଖାଲିକୁ ସେ ପୋତିଲା ରାଜ୍ୟ ଆଜି ଏତେ ବଡ଼ ଜାଗାଟା ବାହାରିଲା ଏବଂ ସରବନ୍ଦ ଠାଉଁ ଗୋଟେ ରାସ୍ତା ଟାଣିକି ଆଣିକିରି ପଦ୍ମପୁର ରାସ୍ତାକୁ ଲଗେଇଲି ମୁରଲୀ ସାହି ଲଗେଇଲା ଏନ୍ଆର୍ଟିରେ ତା ବିରୁଦ୍ଧରେ ବିଷ୍ଣୁ ଦାସ ପ୍ରସାଦ ମୁଁ ଦେଲି 4 ଥର ଏନକ୍ୱାରି କରେଇଲି ଶେଷ ସେ ବଦଳି କଲେ ସେ ଆନନ୍ଦପୁରରେ ପିଡ଼ିଓ ତା ଘରେ ଭିଜିଲାନ୍ସ ରେଡ୍ କରେଇଲି କିନ୍ତୁ କିଛି ପାଇଲେନି ସେ ଲୋକ ପାଇଁ କାମ କରି କିନ୍ତୁ ଆଜି ମୁଁ ଦେଖୁଛି କ'ଣ ଆଜି ଏସୁଆ ବ୍ଲକର ପଛରେ ପହଞ୍ଚିକି ଡ୍ରାଇଭର ପଚାରିଲି ଆରେ ଏନ୍ଆର୍ଜିରେ ଯେଉଁ ଲୋକଙ୍କୁ ନିଶ୍ଚିତ କର୍ମ ବର୍ଷ
ବର୍ଷକୁ 100 ଦିନ କାମ ଦିଆହେବା କଥା, କେତେ ଲୋକଙ୍କୁ କାମ ଦିଆହେଇଛି? ମୋତେ ସାମ୍ବାଦିକ ପିଲାଟି ଅଛି, ମୋତେ ଆଣିକି ଦେଖେଇଲା, କହିଲା ମୁଁ ଆର୍ଟି ଆକ୍ଟର ମାଗିଥିଲି, ଆଣିଛି କ'ଣ ଆଣିଛୁ ନା? ଗତ ବର୍ଷ 3,26,00,000 କେବଳ ଏନ୍ଆର୍ଜିଓରେ ଖର୍ଚ୍ଚ ହେଇଛି, 3,26,00,000 ଖର୍ଚ୍ଚ ହେଲେ କେତେ ଲୋକ କାମ ପାଇଥିବେ? କାମ କେହି ପାଇନାହାନ୍ତି। କ'ଣ ଖର୍ଚ୍ଚ ହେଲା? ଏ ସୀମାଟା ଗୋଡ଼ ବିଣ୍ଡି ହେଇଗଲାଣି। ପଞ୍ଚପଲ୍ଲୀ ଗୋଟେ ସମୁନ୍ନତ ଶିକ୍ଷିତ ଜାଗା, ସେ ପଡ଼ିଆରେ ଖେଳ ପଡ଼ିଆରେ ଖର୍ଚ୍ଚ ହେଇଛି 3,85,000 ଟଙ୍କା। କେଉଁଠି କିଛି କାମ ହେଇନି, କେହି ଯାଇନାହାନ୍ତି। ଇଏ ତାକୁ ଲେଖିକି ପଠେଇଲେ, ହାଇକୋର୍ଟକୁ କଥା ଗଲା, ହାଇକୋର୍ଟରୁ ଆସିଲା, କଲେକ୍ଟରକୁ ଆସିଲା, ଏନକ୍ୱାରି ହେଲା, ଏନକ୍ୱାରି କରିକିରି ଆଦେଶ ଆସିଲା, ତାକୁ ଥାନାରେ ଏତଲା ଦେଇକି ତାକୁ ବାନ୍ଧଦି ଏ କାମ କରିଛନ୍ତି। ଏଇଥିପାଇଁ ବଡ଼ବାବୁ ଥିବେ ଆସିଥିବେ ନିଶ୍ଚୟ, ତାଙ୍କ ଥାନାରେ ରଖାଇ ସେ ଆଦେଶ କାର୍ଯ୍ୟକାରୀ ହେଉନି, କାହିଁକି ଏମ୍ଏଲ୍ଏ ମନା କରୁଛନ୍ତି? ଆମ୍ବିକି ଗୋଟେ ପଞ୍ଚାୟତ 23,00,000 ଖର୍ଚ୍ଚ ହେଇଛି, ଏ 23,00,000 ଲୋକ କାମ କରିନାହାନ୍ତି। ଆମ୍ବିକିର ଜଣେ ଲୋକ ଯେ ପଞ୍ଚାୟତ ସମିତି ଚେୟାରମ୍ୟାନ ନେଇକି ପୋଖରିଆ ପଡ଼ୁଛି 900,000 ଟଙ୍କା, ଏଇ ଦୁଇ ଜଣ ଠିକାଦାର କରି 23,00,000 ନେଇଛନ୍ତି। ସେ ପଇଦା ପାଖରେ ଗୋଠ ଦଣ୍ଡା, ମୁଁ ତ ଗୋଠ ଦଣ୍ଡାରେ ବି ମନ୍ଦିର ସେମାନେ କରିଥିଲେ, ସେଠିକି ଇଏ କରିଛି, ପୂଜା ପୂଜା ହୁଏ, ମୁଁ ସବୁ ଯାଏ, ତାକୁ କ'ଣ ମାଟି ପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି 9,34,000 ଟଙ୍କା। ଏ ସବୁ ଏଇଆ କରିବାକୁ ଲୋକ ପ୍ରତିନିଧି ସବୁ ହେଇଛନ୍ତି। 70 ଏକର ଜଙ୍ଗଲ ଜାଗାରେ ଏବେ ଚୁମୁଡ଼ି ଚାଷ ହେଉଛି ଏଇ ପଞ୍ଚାୟତରେ, କ'ଣ ହବ ଅବସ୍ଥା? 7,000 ଏକର ଜମିରେ ଏପର୍ଯ୍ୟନ୍ତ ଚାଷ ହେଇପାରିନି ଚୁମୁଡ଼ି ଘରି ସକାଶ, ସେ ଚାଷୀମାନଙ୍କର ଯାହା ଜମିରେ ଚାଷ ହେଇପାରୁଥିବା ଅବସ୍ଥା ହେଉଛି କ'ଣ? ହଁ, ଯେଉଁମାନେ ଚୁମୁଡ଼ି ଚାଷ କଲେ, ପଇସା କଲେ, କୋଠାବଟି କଲେ, ଆପତ୍ତି ନାହିଁ, ଭଲ କଥା, କିନ୍ତୁ ଅନ୍ୟମାନଙ୍କ ଜମିକୁ ଅବରୋଧ କରି ତାକୁ ପାଣି ଛାଡ଼ି ଦେବନି, ସବୁ ପଡ଼ିଆ ପଡ଼ିବ, ସେ ଲୋକଙ୍କ ଅବସ୍ଥା କ'ଣ? ଆକୁ କେହି ଭାବୁନାହାନ୍ତି, ଏକଥା କେହି ଭାବୁନାହାନ୍ତି। ରାସ୍ତାଘାଟ କଥା ଯେତିକି ମୁଁ ଲାଗିକିରି ଯେ ବିଜେପି ନେତା ହେଇଛି, ଏଠି ବିଜେଡି ଏମ୍ଏଲ୍ଏ ଅଛନ୍ତି, ତା ସହିତ ସଲାସୁଲା ହେଇକି କଠୋର ଗୋଟିଏ କାମ ହେଇଛି, କୁଆଡ଼େ ସେ ଟଙ୍କା ଗଲା, କିଏ ଖାଇଲା? ଆକୁ ସବୁ ମୁଁ ଦେଖୁଛି, ଯୋଉଠି ଯାହା ହେଇଥିଲା ଖାଲି ପଇସା ଖାଇବା କଥା, ଆଉ କିଛି ନାହିଁ। ବାଘାଡ଼ିରେ ସୁଇଚ୍ କରିଥିଲି, ସେଠି ସଏଲ୍ ଟେଷ୍ଟିଂ କଲି, ଗୋଟେ ପୋଲ କରିଦେବି, ତାହେଲେ ରାମତରା ଲୋକ ସିଧା ବାହାରିବେ, ଏକ୍ସପ୍ରେସ୍ ଯାଇକରି 15 ମିନିଟ୍ରେ ପହଞ୍ଚିବେ, ସବୁ ହେଇକି ରହିଲା, ମୁଁ ଛାଡ଼ିକିରି ଗଲି, ସେ ପୋଲ ବି ହେଇପାରିଲାନି, ସେ କୁଆଡ଼େ ଗଲା? ପାତୁଆରେ ଗୋଟେ ସୁଇଚ୍ କରେଇଲି, 7 କୋଟି ଟଙ୍କା ଖର୍ଚ୍ଚ ହେଲା, ଆଉ ରଖିବା ବୋଲା ଚାଷ କରୁନଥିଲେ, ଋଣ ମାର୍କେଟ୍ ଚଢ଼ୁଥିଲେ ଘୋଷାଳ ପର୍ଯ୍ୟନ୍ତ, ସେ ସୁଇଚ୍ କଲି, ସେଠି ସୁନା ଫଳି ଫଳି ଫଳୁଥିଲା, ଏବେ ସେ ଶୁଣିକି କାଟିକି ଚୁଙ୍ଗୁଡ଼ି ଚାଷ, ଇଏ ଚୁଙ୍ଗୁଡ଼ି ଚାଷ ଆଉ 2-4 ବର୍ଷ ପରେ ଚୁଙ୍ଗୁଡ଼ି ହେବେନି, ସେଥିରୁ ଜମିରେ ତାକୁ ଚାଷ କଲେ ଧାନ ହେବନି, ଲୋକ ଅବସ୍ଥା କ'ଣ ହବ? ଯେଉଁ କିଛି ଲୋକ କୋଟିପତି ହେବେ ସେ ମଧ୍ୟ ଚଳିଯିବେ, କିନ୍ତୁ ସ୍ଥାବର ସମ୍ପତ୍ତି ହେଉଛି ଆମର ସମ୍ପତ୍ତି ହେଉଛି ଜମି, ଏ ଜମିରେ ଯଦି ଫସଲ ନ ଫଳିଲା ଲୋକ ଚଳିବେ କେମିତି? ଟଙ୍କା ଖାଇ ବଞ୍ଚିବେ ନାହିଁ, ଇଏ କଥାକୁ କେହି ଭାବୁନାହାନ୍ତି। ଆଜି ସେଇଥିପାଇଁ ଅପସନ୍ସ ରହିଛି ଜୀବନରେ, ମୋତେ କହୁଛନ୍ତି କିଏ ଭାଷଣ ଦେଇକରି କହୁଥିଲେ, ଗୋଟେ ବାଳୁଙ୍ଗା ମୁଁ ଦେଇଯାଇଥିଲି, ମୁଁ ବାଳୁଙ୍ଗା ଦେଇନଥିଲି, ଇଏ କେଉଁ କଥା? ତ କି ଅବସ୍ଥାରେ ଥିଲେ ତ ମୁଁ ଆଣିଥିଲି ଏସରେ, ଯୋଉଦିନ ଛାଡ଼ିକରି ଗଲି 8,000 ଲୋକ କର୍ମୀ ସମ୍ମିଳନୀରେ, ମୋର ଗୋଟେ ରୁମାଲ ଓଦା ହେଇଗଲା ଆଖି ଲୁହରେ, ସେଦିନ କାନ୍ଦ କାନ୍ଦ ହେଇକରି ଭାଷଣ ଦେଇନଥିଲି, କହିକି ଯାଇଥିଲି ମୋର ହାଡ଼ର ହାଡ଼ର ରକ୍ତର ରକ୍ତ ତୁମେ ଏସରାବାସୀ, ଆଜି ତୁମମାନଙ୍କୁ ମୁଁ ଛାଡ଼ିକିରି ପାରାଦୀପ ଯାଉଛି, କାରଣ ସୀମା ନିର୍ଦ୍ଧାରଣ କଲେ ଏରସୁଆଟାକୁ କୁଞ୍ଜଙ୍ଗରୁ ଅଲଗା କରି ନେଇଗଲି ବାଲିକୁ, ତାକୁ ମୋତେ ବିଜୁ ପଟ୍ଟନାୟକ 95 ମସିହାରେ କହିକି ଗଲେ ଦାମ ଦେଇ 4-5 ଦିନ ତଳେ 10,000 ଲୋକ ସେଇ ଏକାପତି ବାଳୁଗାଉ ପାଡ଼, ମୁଁ ମୋର ଯାହା କହିବା କଥା କହିକି ଆସିଥିଲି, ତାପରେ ସେ କ'ଣ କହିଲେ ତମର ଏଠିକି ଆସିଲି, କହିଲେ ଦାମବାବୁ ଯାହା କହିଲେ ସେଟା ତାଙ୍କ କଥା ନୁହଁ, ତାଙ୍କ ଦୋଷ ନୁହଁ, ଆଉ କାହିଁ ତାଙ୍କ ବୟସ ଦୋଷ, ମୋର ବୟସ ବେଶୀ ହେଇଗଲାଣି, ତୁମକୁ ବାହୁଲିଣି, ତା ବୟସ ଭଲ ଅଛି ତ? ସେ ପରିକେନା କଲେ, ଯେ କୃଷ୍ଣପରା କଲେ, ତା ମାମୁଁ ତାକୁ ଗଭର୍ଣ୍ଣର କୋର୍ଟରେ ରଖେଇଦେଲେ, ହାଇକୋର୍ଟ କରିଥିଲା ସେଇ ନା ନାହିଁ? ବାପା ଭାଇଙ୍କ ସହିତ ପଢ଼ୁନଥିଲା ବୋଲି ନିଜ ସ୍ତ୍ରୀକୁ ନେଇକି ଭୁବନେଶ୍ୱର ଘୋଡ଼ାଘର କରିଥିଲେ, ଏଠି ଚେୟାରମ୍ୟାନ୍ ହେଇଥିଲେ, ସେଠୁ ମୁଁ ବାଛିକିରି ନେଇଥିଲି। ମୋତେ ବିଜୁ ପଟ୍ଟନାୟକ ପଚାରିଥିଲେ, ଇଏ ନବୀନ ପଟ୍ଟନାୟକ
କହିଲେ ଦାମ ବାବୁ ତମେ ଯଦି ପାରାଦ୍ୱୀପରେ ଛିଡ଼ା ହବ ତାହେଲେ ଏରସମା ବାଲିକୁ ତାହେଲେ କିଏ ଛିଡ଼ା ହବ? ମୁଁ କହିଦେଲି ଏଇ ବାବୁଙ୍କୁ ଦେହ ପ୍ରସନ୍ନ ହୁଅନ୍ତା କାହିଁକି ସେ କିଏ? ମୁଁ କହିଲି ଆମ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଥିଲେ, ଏବେ ଜିଲ୍ଲା ପରିଷଦ ଭରୁଛି, ଭଲ ପିଲାଟା ଦିଅ, ସେ ଆମ ଦଳ ଲୋକ। ମୁଁ କହିଲି ଆଜ୍ଞା ଦଳ କ'ଣ? ସହିତ ଆମର ସମର୍ଥକ ଚେୟାରମ୍ୟାନ୍ ଥିଲି, ମୁଁ ମନ୍ତ୍ରୀ ଥିଲି ନା, ତମେ ଯେଉଁ ଜାଣିଛ ଭଲ କରି? ମୁଁ କହିଲି ଆଜ୍ଞା ଭଲ କରି ଜାଣିଛି। ଯାଇ ସେ ଜିତିବ, ମୁଁ କହିଲି ଜିତିବା ହାରିବା ଟିକେ କଥା ନାହିଁ। କହିଲେ ତମ ସାନ ଭାଇ କଥା କ'ଣ ହବ? ମୋ ସାନ ଭାଇର ନାଁ ଯେତେବେଳେ ଡାକ୍ତର ଛାଡ଼ିକିରି ଆସିଥିଲା ଚେକ୍ କରିକିରି, ମୁଁ କହିଲି ମୋ ସାନ ଭାଇକି ଦିଅନ୍ତୁନି, କାରଣ ମୁଁ ପାରାଦ୍ୱୀପରେ ବି ମୋ ଭାଇ ଯଦି ଏସୁଆ ବାଲିକୁଦାରେ ହବ ଲୋକେ କ'ଣ କହିବେ? ଭାଇ ଆଖରି ପରେ କ'ଣ ଆଉ କେହି ଲୋକ ନାହାନ୍ତି? ଦ୍ୱିତୀୟ କଥା, ବାଲିକୁଦା ବ୍ଲକରେ ଏସୁଆ ବ୍ଲକ ଅପେକ୍ଷା 22,000 ଭୋଟ ଅଧିକା। ଯଦି ବାଲିକୁଦା ବାଲା ଗୋଟେ ସାଇଟ୍ ଫିଲିଂ କରିବେ, କହି ଦୁଇ ଜାଗା କାହିଁ ଏସୁଆ ବାଲା ହେବେ, ଆମେ ଗୋଟେ କରିବୁ, ଯଦି ଭୋଟ ନଦେବେ ପ୍ରାର୍ଥୀ ଯାଇ ମୋ ପାଖରେ ପହଞ୍ଚିଲା। ନମସ୍କାର କରାଇ ପ୍ରଶାନ୍ତ, ତୁମେ MLA ହବ? ହସି ଲାଗିଲା, ହି MLA ମୋତେ କି MLA କରିବ? ମୁଁ କହିଲି ମୁଁ ତୁମକୁ ସିରିୟସ୍ଲି ବୋଲି MLA ହବ କି? ଯେ ପୁରା ଲ ପାସ୍ କରିଛ, ଡର ତ କ'ଣ? MLA ଯଦି ହବ କୁହ, ଆଉ କିଛି କହିଲାନି। ମୁଁ କହିଲି ତୁମେ ଯା, ମୁଁ ନବୀନ ପଟ୍ଟନାୟକ କହିଯାଇଛି ତାକୁ ଦେଖା କରିବ, ମୁଁ ତାକୁ ପ୍ରାଇଭେଟ୍ ସେକ୍ରେଟେରୀ ତେବେ ପହଞ୍ଚାଇ କରି ମୋ ନାଁ କହିଲେ ସେ ନେଇକି ନବୀନ ମଧ୍ୟରେ ପହଞ୍ଚାଇ ଦେବ। ସେ ହେଲା, ସେ ଗଲା, ନବୀନକୁ ହିନ୍ଦୀରେ ପଚାରିଲେ, ଆକୁ ହିନ୍ଦୀ କହିଲେନି, ଇଂଲିଶରେ ଉତ୍ତର ଦେଲା। ନବୀନକୁ ପଚାରିଲେ ଯେମିତି ଭଲ ଇଂଲିଶ ହେଉ ନା, ୟେସ୍ ସାର୍ ଆଇ ମ୍ୟାନ୍ ଆଡ଼ଭୋକେଟ୍, ଏଇଟା ଭେରି ଗୁଡ୍। ଦାମ ବାବୁ କହିଯାଇଛନ୍ତି ଯେମିତି ଆପଣ ଯେଉଁ ଭୋଟରେ ଛିଡ଼ା ଛିଡ଼ା ତାହେଲେ ଜିତିଲା, ଆଉ ଜିତିକରି ସେ କ'ଣ କରିବନି? ଗୋଟେ କଥା କହିବି, ଭଗବାନ ବିଷ୍ଣୁ ଦିନେ ବିଳମ୍ବିତ ସନ୍ଧ୍ୟାରେ ତାଙ୍କ ଗଜଦନ୍ତ ପର୍ବରେ ମୁଣ୍ଡରେ ହାତ ଦେଇକରି ଦର ସୁହାଇକରି ଶୋଇକରି ଭାବୁଛନ୍ତି ତାଙ୍କ ସୃଷ୍ଟିର କଥା କେଉଁଠି କ'ଣ ହେଲା। ଏତେବେଳେ ଦୁଆର ମୁହଁରେ ଶୁଭିଲା ନାରାୟଣ ନାରାୟଣ, ଭଗବାନ ବିଷ୍ଣୁ ପୂଜା ପଡ଼ିଆ ନାରଦ କାହିଁ ଆସିଲାଣି? ସେଠୁ ସିଧା ହେଇକି ବସିଲେ, ନାରଦ ଯାଇ ପହଞ୍ଚି ନାରାୟଣ ନାରାୟଣ ଯାଇ ତାକୁ ପଚାରିଲେ, ମୋର ସେ ନାରଦ ଏତେ ବିଳମ୍ବିତ ରାତ୍ରିରେ ଆସିବାର କାରଣ ନା କାଳିଆ? ତୁ ତ ସବୁ ଜାଣିଛୁ, ମୋତେ କାହିଁ ପଚାରୁଛୁ? ନା ମୁଁ ଜାଣିଛୁ ଯେ ତୁ ମୁଁ ମୋର ଟିକେ ଶୁଣିବାକୁ ଚାହୁଁଛି ନା, ଅମକ ଜାଗାରେ ଅମକ ଲୋକ ଏମିତି ପାପ କାମ କଲେ ତମେ ତାକୁ କ୍ଷମା କରିଦେଲ ନା, ମୁଁ କ'ଣ କରିବି? ମୁଁ ତ ଭକ୍ତର ଭଗବାନ, ସେ ଆରତ ମଣ୍ଡରେ ମୋତେ ଡାକିଲା କ୍ଷମା କରିଦେଲି। ଏମିତି ତିନି ଚାରିଟା ଘଟଣା କହିବେ ନାରଦ କହିବେ, ବିଷ୍ଣୁ ସେୟା କହିଲେ, କହିଲେ ମୁଁ ତ ଭକ୍ତର ଭଗବାନ, ଯିଏ ଆରତ ଘଟରେ ମୋତେ ଡାକିବ ମୁଁ ତାକୁ କ୍ଷମା କରିଦେବି ନା? କେତେ ପାପାଚାରୀ ଦୂରାଚାରୀ ସମସ୍ତଙ୍କ ପାଇଁ କ୍ଷମା କରିବ? ଭଗବାନ ଶୁଣିଲେ, ନାଇଁ ନାରଦ, ସମସ୍ତଙ୍କୁ ନୁହଁ, ଜଣକୁ ମୁଁ କ୍ଷମା କରିପାରିବି ନା। ସେ କିଏ? ନା ସେ ବେଇମାନ, କିଏ ବେଇମାନୀ କରିଛି? ମାଟି ପ୍ରତି, ଜାତି ପ୍ରତି, ମଣିଷ ପ୍ରତି, ଅଞ୍ଚଳ ପ୍ରତି ଯିଏ ବେଇମାନୀ କରିଛି ତାକୁ ମୋର ଆତ୍ମା ପ୍ରତି ଅଞ୍ଚଳରେ ଘୁରିକିରି ବୁଲୁଛି, କୋଉଠି କ'ଣ ହଉଛି ମୁଁ ଦେଖୁଛି। ଯଦି 11,000 ଲୋକ ମରିଥିଲେ, 29,000 ଘର ଦ୍ୱାର ସମୁଦ୍ରକୁ ଭାସି ଯାଇଥିଲା, 50,000 ଗୋରୁ ଗାଈ ମରିଥିଲେ, ଶ୍ମଶାନ ପାଲିଥିଲା ଯେଉଁ ଅଞ୍ଚଳ, କେତେ କଷ୍ଟ କରି ତାକୁ ମୁଁ ସଜାଡ଼ିଥିଲି, ଆଜି ମୋ ଆଖି ଆଗରେ ସବୁ ଧୂସରି ଯିବ? ଆପଣମାନେ ଶୁଣିବେ କୋଉଠି ଗାଁ ଗଣ୍ଡାରେ ଦୁଇ ଚାରିଟା ଲୋକ ବା ଟଙ୍କା କିଏ ବାହାରିଛନ୍ତି? ଏଠି ଯେତେବେଳେ ସାଂସ୍କୃତିକ ମହୋତ୍ସବ, ମୁଁ ପାରିବାର କହିଥିଲି ଦେଖ ସିଆଳି ମହୋତ୍ସବ ହୋଇଛି, ରାଜନୀତି ପୁରେଇବନି, ଗୋଟେ ସର୍ବଦଳୀୟ କମିଟି କର। ସର୍ବଦଳୀୟ କମିଟି ହେଇଥିଲା, ସେ ସର୍ବଦଳୀୟ କମିଟି ମୁଁ କରୁଥିଲି, କିନ୍ତୁ ସର୍ବଦଳୀୟ କମିଟି ଜରିଆରେ ସବୁ ହେଉଥିଲା, ତାକୁ ବନ୍ଦ କରି ଦୁଇ ଚାରିଟା ଲକ୍ଷ ଟଙ୍କାକୁ ଏସର ବାଡ଼ି କରିକି ନାମ ଫଳ କଲେ ଚିନ୍ତା କର। ସେ କିଏ? ପଦପୁର ପଞ୍ଚାୟତ କାହିଁ ଲୋକ ନାହାନ୍ତି? ଗଡ଼ପୁରରେ ଲୋକ ନାହାନ୍ତି? ଏସର କେହି ନାହାନ୍ତି? ସେଙ୍କର ଅବଦାନ କ'ଣ ଅଞ୍ଚଳ ପ୍ରତି? ହଁ, ତମେ MLA ଅଛ, ତମ ନାଁଟା ଲେଖିଲେ ମୋର ସେ ଘରଟି ଅଛି, MLA ମଧ୍ୟ MLA ବସିଛନ୍ତି, ମୁଁ ବସିଛି, ଆମର କ୍ଷେତ୍ରବାସୀ ବେହେରା କାନ୍ଥକୁ ଆଉଛି କରି ଠିଆ ହେଇଛନ୍ତି, କିଛି କହୁନାହାନ୍ତି। ମୁଁ ତିନି ଥର କ୍ଷେତ୍ରବାସୀ କ'ଣ ଆସୁନା ଆଡ଼କୁ? ନାଇଁ ଆଜ୍ଞା ଆସିଲାନି। ତାପରେ ଖାଇବା କେତେବେଳେ ଡାକିଲେ ଜଗନ୍ନାଥ ସାହୁ, MLA କହିଲେ, ମୁଁ କହିଲି ମୁଁ ତ ଖାଇବିନି, ମୁଁ ଯାଏ ସେ MLAକୁ ଟିକେ ଖାଇଦିଅନ୍ତି, ସେ ଖାଇବୁ କହିଲେ। ତାପରେ କ୍ଷେତ୍ରବାସୀ ହେଲା, ମୁଁ କହିଲି କ'ଣ ହେଇଛି? କାନ୍ଦୁଣି ଆନ୍ଦୁଣି କହିଲେ, ଆଜ୍ଞା ବିଜୁ ପକ୍କା ଘର ଆମ ପଦ୍ମପୁର ପଞ୍ଚାୟତକୁ ମୋଟେ ଦେଇନାହାନ୍ତି, ସେ ବାବୁଲତାର ଦାୟିତ୍ୱ ନେଇଛି, ଯେ କଣ୍ଟ୍ରୋଲର କେନ୍ଦ୍ରସେନ କଣ୍ଟ୍ରୋଲର ଥିଲା, ଯାହାକୁ ମୁଁ ଜେଲ୍ରେ ଫୁଟିଥିଲି ଗୋଡ଼ାରେ, ବୋଲେ ସେଇଟା ଦାୟିତ୍ୱ ନେଇଛି। ମୁଁ ତାକୁ ଯାଇକି ଅନୁନୟ ଅଭିନୟ କରି ମୁଁ ଦେଖେ ବାବୁଲ ବାବୁ, ଆମ ଗରିବ ଲୋକ ଗୁଡ଼ା ଅଛନ୍ତି ପଞ୍ଚାୟତରେ, କାହାକୁ ଦେବନି, ବହୁତ କିରି କହିବାର ସେ ବେଳା ଦେଖ, ଆମର ତ ରେଟ୍ ହେଇଛି 20,000, ଆଉ ଯଦି କହୁଛ ତୁମେ 6 ଜଣଙ୍କ ନାଁ ଦିଅ, 10,000 ଲେଖା ଟଙ୍କା ଦିଅ। ମୁଁ 6 ଜଣଙ୍କ ନାଁ ଦେଲି, ଏ ଚୁଙ୍ଗୁଡ଼ି ଗାରିବାର ଧାର ଆଣି 60,000 ଟଙ୍କା ଦେଲି। MLA ଯେତେବେଳେ ଦେଖିଲା ପଦ୍ମପୁର ଗୋଟେ କ୍ଷେତ୍ରବାସୀ ଲୋକ କାଢ଼ିଦେବ, ସବୁ କରିଦେବ ଦେବୁ ନାହିଁ, ଆଉ ଦୌଡ଼ି ଦୌଡ଼ି ଥକିଲାଣି, ସେ 60,000 ଟଙ୍କା ମଧ୍ୟ ଫେରବୁ ନାହିଁ।
ସେତେବେଳେ ମଣିଷ କହୁଛି ଧୋକା ଦଉଛି, ମଣିଷ ପ୍ରତି ଯିଏ ଧୋକା ଦଉଛି ତାକୁ ସମାଧି ଦିଅ। ଆଜି ବିଜୁ ବାବୁର ଷ୍ଟାଚ୍ୟୁ କରିବା କଥା, କାହିଁ ମୁଁ କହିଲି କର ବୋଲି। ବିଜୁ ବାବୁ ହେଉଛନ୍ତି ପ୍ରବାଦ ପୁରୁଷ, ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ। ଖାଲି ପାରାଦୀପ ବନ୍ଦର କରିନାହାନ୍ତି, ଆଜି ଓଡ଼ିଶା ଯଦି ବାହାର ଦୁନିଆରେ ପରିଚିତ ହୋଇଛି କେବଳ ବିଜୁ ପଟ୍ଟନାୟକ ସରକାର। ସେ ମରିଗଲେ, ମୁଁ ସାତ ଦିନ ଭିତରେ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ କଲି। ପ୍ରଥମ ଷ୍ଟାଚ୍ୟୁ ଓଡ଼ିଶାରେ କେଉଁଠି ହେଇନଥିଲା, ଅଠର ବାଙ୍କରେ କଲି, କଲି ରାମାରେ କଲି, ଗତ ବର୍ଷ ଏସୱାରେ ଲାଗିଲା। ମୁଁ କହିଲି ଆରେ ପଦ୍ମପୁର ସେଠି ଗୋଟେ କରିଦେଉନ, ବିଜୁ ବାବୁ ଦକ୍ଷିଣ ଏସୱାରେ ଗୋଟେ ତାଙ୍କ ସାଂସ୍କୃତ ହେଉ, ଏଇ କ୍ଷେତ୍ର ଅଛି ଲାଗିଯାଉ। ଦୁର୍ନୀତି ଭ୍ରଷ୍ଟାଚାର କଥା ଶୁଣିଲେ ମୁଁ ତାଙ୍କୁ ଏଠି କହିବାକୁ ଚାହୁଁ ନାହିଁ। ବିଜୁ ପଟ୍ଟନାୟକର 10,000 କି 15,000 କୋଟି ଟଙ୍କାର ମାଲିକ ଥିଲେ କଳିଙ୍ଗ, ଏଟା ଟେକ୍ସଟାଇଲ ମିଲ୍, କଳିଙ୍ଗ ଆଇରନ୍ ୱାର୍କସ, କଳିଙ୍ଗ ଏୟାର ଲାଇନ୍ସ, କ'ଣ ନଥିଲା, ସବୁ ତୁଚ୍ଛ କରିଦେଲା। ମୋତେ ବୁଝେଇଲା ବେଳେ ମୋତେ ହାରିଗଲି ଚଉସ୍ତରୀ, ମୋତେ ଗୋଟେ ବୁଝେଇକିରି କହିଲେ ରେ ଦାବ ତୁ ହାରିଲୁ ବୋଲି ମନ କଷ୍ଟ କରୁଛୁ। ମୁଁ କିଛି କହିନଥିଲା, ମନ କଷ୍ଟ କରନା, ମୁଁ ମୋତେ 71 5,000 ଜାଗାରୁ ହାରିଥିଲି, ମନ ଦୁଃଖ କରି ନାହିଁ। କାହିଁକି ନା ମୋର ଗୋଟେ ଶିଳ୍ପ ସାମ୍ରାଜ୍ୟ ଥିଲା, ମୁଁ କଲିକତାରେ ଗେଷ୍ଟ ହାଉସରେ ରହିକରି ଯେ ତୁମର କଳିଙ୍ଗ ଟିଉସର ହିସାବ ପତ୍ର ବୁଝିଲି, ରାତି ହେଇଗଲା ଆଉ ଦିଲ୍ଲୀ ଯାଇପାରିଲି, ଦିଲ୍ଲୀ ମୋ ପିଲାମାନେ ରହନ୍ତି। ସେ ଗେଷ୍ଟ ହାଉସ ଛାତ ଉପରେ ପକାଇଲି, ମୋ ପାଇଁ ଟିକେ ବ୍ୟବସ୍ଥା କରିଦେ କ୍ୟାଟେଗରକୁ, ବ୍ୟବସ୍ଥା କ'ଣ ଜାଣିଛୁ? ମୁଁ କହିଲି ନାହିଁ ସାର୍, ନା ମୁଁ ସେତେବେଳେ ଡ୍ରିଙ୍କ କରୁଥିଲି, ସିଗରେଟ୍ ଟାଣୁଥିଲି, ଆଉ ତ କେହି ନାହାନ୍ତି ଗେଷ୍ଟ ହାଉସରେ, ଛାତ ଉପରେ ସେ ସବୁ ବ୍ୟବସ୍ଥା କରିଦେଲା, ମୁଁ ଯାଇ ବସିଲି। ଆକାଶ ଯାଇଥାଏ ରଣୀ ଛୁଳପୁର ଜେନ ପଡ଼ିଥାଏ, ବେଳେବେଳେ ଧଳା ଧଳା ବହୁତ ଆସେ, ଜଣକୁ ଘୋଡ଼େଇ ଦେଉଥାଏ ପୁଣି ପଳେଇ ଯାଉଥାଏ। ମୋତେ ଲାଗୁଥାଏ ସଜେଇ ବହୁତ ଆଉ ଜନ ଝୁମଚୁକାରୀ ଖେଳ ଖେଳୁଛନ୍ତି, ତନ୍ମ ହେଇକରି ଏହା ଦେଖୁଥାଉ ମନକୁ ହତାର ମୋଟେ ବିଭ୍ରାନ୍ତି ଆସିଲା। ହ୍ୱାଟ ଇଜ୍ ଦିସ୍ ବଡି କରୋଡ଼ ପତି, କୋଟି କୋଟି ଟଙ୍କା କ'ଣ, କ'ଣ ପାଇଁ କୋଟିପତି ହେବି? ମୁଁ କୋଟିପତି ହେବି, ଉଡ଼ାଜାହାଜରେ ବୁଲିବି, ଷ୍ଟାର ହୋଟେଲ ରହିବି, ମୌଜ ମଜ କରି ଯେଉଁଠି ଜନ୍ମ ହେଇଛି, ମୋ ଜନ୍ମ ମାଟିର ଲୋକମାନେ ଖାଇବାକୁ ନ ପାଇ ଅନାହାରରେ ମରୁଥିବେ, ଅସ୍ଥି କଙ୍କାଳ ସାର ତାଙ୍କର ଫଟୋ ଚିତ୍ର ନେଇକରି ବିଦେଶରୁ ଟଙ୍କା ଆଣୁଥିବେ, ଝିଅମାନେ ରୋଗ ବୋଗେ ଗଲେ ଡାକ୍ତରଖାନା ନାହିଁ, ଚିକିତ୍ସା ହେଇପାରିବନି, ପିଲା ପାଠ ପଢ଼ିବା ସ୍କୁଲଟିଏ କେଉଁଠି ରହିବନି, ଚାରିଆଡ଼େ ହାହାକାର। ସେଇଭଳି ଗୋଟେ ରାଜ୍ୟରେ ଜନ୍ମ ହେଇକରି ମୁଁ ଅୟସ୍କ କରିବି ନାହିଁ, ସବୁ ଛାଡ଼ିଦେଲି, ସବୁ ବିକି ଭାଙ୍ଗିଦେଲି, ଆଜି ତୁମମାନଙ୍କ ସାଙ୍ଗରେ ମୁଁ ସମାନ। ମୁଁ ଓଡ଼ିଶା ପାଇଁ, ମୋ ଓଡ଼ିଆ ଜାତି ପାଇଁ ମୁଁ କ'ଣ କରୁଛି ମୁଁ ଜାଣେ ନାହିଁ, କିନ୍ତୁ ମୋର ଆତ୍ମସନ୍ତୋଷ, ମୋ ଜାତି ପାଇଁ, ମୋ ମାଟି ପାଇଁ ମୁଁ କିଛି କରୁଛି। ସେଇଠି ଯେଉଁ ରାଜନୀତିକୁ ଆସିଲୁ, ସମ୍ପତ୍ତି ପାଇଁ ସମସ୍ତେ ମେଲେ ହେଲେ, ରତ୍ନମାଳୀ ଜେମା ଏମ୍ ଏଲ୍ ଏ ହେଲେ, ଲୋକନାଥ ବାବୁ 3 ଏମ୍ ଏଲ୍ ଏ ହେଲେ, 6 ଏମ୍ ଏଲ୍ ଏ ଗଲା ପରେ ମୁଁ ହେଉଛି 7 ଏମ୍ ଏଲ୍ ଏ ଏସ୍ପା ନିର୍ବାଚନ। ତ 77 ମସିହା ପରେ ଯେ 6 ଜଣ ଏମ୍ ଏଲ୍ ଏ କେଉଁଠି କ'ଣ କରିଥିଲେ ମୋତେ ଏଇ ଜଣ ଦିଅନ୍ତି, ଆଉ ଯେଉଁମାନେ ବଡ଼େଇ କରୁଛନ୍ତି ସେ ବଡ଼େଇ କରନ୍ତୁ, ମୋର କାହା ବିରୁଦ୍ଧରେ କହିବାର ନାହିଁ, ମୋର ଅହଙ୍କାର କରିବାର ନାହିଁ, ମୁଁ କେବଳ ଗୋଟିଏ କଥାକୁ, ଯେଉଁ ମାଟିରେ ଜନ୍ମ ହେଇଛି, ଯେଉଁ ପାଣି ପବନରେ ମୁଁ ବଢ଼ିଛି, ସେଥିପ୍ରତି ଯଦି କିଏ ଅନ୍ୟାୟ କରିବ, ଯେ ଯଦି ଦୁର୍ନୀତି ଭ୍ରଷ୍ଟାଚାର କରିବ, ହାତ ଯୋଡ଼ିକି ନିବେଦନ କରିବି ତାକୁ ସମାଧି ଦିଅ, ବାଳୁଆ ବାଛିକିରି ବିଲରେ ପିଣ୍ଡ ବାନ୍ଧା ବୋଲି ଏଭଳି ଗୋଟିଏ ବେଳାଭୂମି ଦେଖେଇଦେଲେ କେଉଁଠି ଅଛି? ଇଏ ବେଳାଭୂମି ଯଦି ସଜାଡ଼ି ଦିଆ ହବ, ପୁରୀ ବେଳାଭୂମି ହେବ କି ଆହୁରି ସୁନ୍ଦର ହବ, ପ୍ରତିଦିନ ହଜାର ହଜାର ଲୋକ ଏଠିକି ଆସିବେ। ପାରାଦୀପ ବନ୍ଦର ହେଲା ପରେ ପାରାଦୀପ ଠାରୁ ଜଟାଧାର ମୁଁ ଆଣ କରୁଛନ୍ତି, ଏମିତି ସମୁଦ୍ର ପୁତି ବେଳାଭୂମି ବାହାରିଲାଣି, ଜଟାଧାର ମୁଁ ଆଣୁଥାଉ, ବୋଦାହଣା ମୁଁ ଆଣ କରୁଛନ୍ତି, ଆମ୍ବିକି ଦେଇକରି ସେଠି ସମୁଦ୍ର ଧୀରେ ଧୀରେ ଖାଉଛି, କିନ୍ତୁ ଏ ବୋଦାହଣା ମୁଁ ଆଣୁଥାଉ, ହରିଶପୁର ମୁଁ ଆଣ ପର୍ଯ୍ୟନ୍ତ ଏ ସମୁଦ୍ର ପୋତି ହେଉଛି, ବଢ଼ିଆ ବେଳାଭୂମି ବାହାରିଲାଣି। ଆଉ ସବୁଠୁ ତାତ୍ପର୍ଯ୍ୟପୂର୍ଣ୍ଣ ହେଉଛି ପାରାଦୀପ ବେଳାଭୂମିରେ କେହି ସମୁଦ୍ରରେ ଗାଧେଇ ପାରିଲେ, ଗଭୀର ସମୁଦ୍ର ଏଠି ପୁରୀ ସମୁଦ୍ର ଭଳି କେଡ଼େ ସୁନ୍ଦର ସମୁଦ୍ର, ଲୋକମାନେ ଯାଇକରି ସମୁଦ୍ରରେ ଗାଧୋଉଛନ୍ତି, ପହଞ୍ଚୁଛନ୍ତି, ଆମୋଦ ଅନୁଭବ କରୁଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅବଲୋକନ କରୁଛନ୍ତି। ଇଏ କାହାର ବାପୁର ସମ୍ପତ୍ତି ନୁହେଁ, ଇଏ ପ୍ରାକୃତିକ ସମ୍ପଦ ଈଶ୍ୱର ଦେଇଛନ୍ତି ଅଞ୍ଚଳକୁ, ଏସୁଆ ମାଟିକୁ, ଇଏ ସମ୍ପଦର ବିନିଯୋଗ କର, ଏହାର ସୁରକ୍ଷା କର ଏବଂ ଆକୁ ଆହୁରି ବଢ଼ିବା ପାଇଁ ସୁଯୋଗ ଦିଅ। ହଜାର ହଜାର ଲୋକ ବାହାର ଦୁନିଆରୁ ଆସନ୍ତୁ, ବେଳାଭୂମି ମହୋତ୍ସବ ଦେଖି ବେଳାଭୂମିରେ ବୁଲିକିରି ଆନନ୍ଦ ଅନୁଭବ କରି ଯାଆନ୍ତୁ। ତେଣୁ ଆଉ ବିଶେଷ କିଛି କହିବାର ନାହିଁ, ଆଉ ସେ ତ ତାକୁ ପଚାରିଲା ବେଳକୁ କହୁ ଦାମ ଏମିତି କହୁଥିଲେ ନା, ଦାମ୍ବଙ୍କର ବି ଦୋଷ ନାହିଁ, ତାଙ୍କ ବୟସର ଦୋଷ, ମୋ ବୟସ କ'ଣ ହେଇଗଲା, ମୋର କ'ଣ, ମୁଁ ବାହୁଡ଼ୁଛି ବୋଲି ସେ କହୁଛନ୍ତି, ଏବଂ ସେ ଭଲ ଅଛନ୍ତି ବୋଲି ଲୁଟ୍ କରି ସବୁ ଜାଗା ନେବ, 40 କୋଟି ଟଙ୍କାର ଆପାର୍ଟମେଣ୍ଟ ତିଆରି କରିବ, ତାପରେ କ'ଣ ଥିଲା ଏଇ ହାତରେ ମୁଁ ମଣିଷ କରିବି।
ମୁଁ ମନ୍ତ୍ରୀ ଥିଲି ତ ମୁଁ ପଞ୍ଚାୟତ ସମିତି ଚେୟାରମ୍ୟାନ୍ କରିଥିଲି ବାଲିକୋଦାରେ। ତୋ ବାପା ଭାଇଙ୍କ ମାମୁଁ ସହିତ ତୁମର ପଡ଼ୁନଥିଲା, ଆଜି ତମେ ଧନପତି ହେଇଗଲ, ହ ଆପତ୍ତି ନାହିଁ, ସମ୍ପତ୍ତି କର, ବଡ଼ ଲୋକ ହୁଅ, କିନ୍ତୁ ଶୋଷଣ କରିକିରି ନୁହଁ, ଦୁର୍ନୀତି କରିକିରି ନୁହଁ, ଇନ୍ଦିରା ଆବାସରୁ ପଇସା ନେଇକିରି ନୁହଁ, ଏନ୍ଆର୍ଜିଓରୁ ପଇସା ନେଇକିରି ନୁହଁ, ବିଜୁ କୁଡ଼ିଆରୁ ପଇସା ନେଇକିରି ନୁହଁ, ଇଏ ହଉଛି ପାପାଚାର, ଇଏ ପାପାଚାରରେ ଭାଗିଦାର ହେଲେ ଧ୍ୱଂସ ହେଇଯିବ, ଗରିବ ଲୋକର ନିଶ୍ୱାସ। ହ୍ୟାଲୋ, ତେଣୁ ଆଉ ବିଶେଷ କିଛି କହିବିନି, ସମୟ ଅତିକ୍ରାନ୍ତ ହେଉଛି, ପୁଣି ଟିକେ ଚାଉଳିଆ ଯିବି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଆଜି ଏତେ ସଂଖ୍ୟାରେ ଏଠି ରହିଛନ୍ତି, ମୁଁ ଆସିଲି ଖୁସି ହେଲି, ଏବଂ ସବୁଠୁ ବେଶୀ ଖୁସି ହେଲି ଯେ ଆଜି ସମୁଦ୍ରରେ ଲୋକ ଗାଧୋଉଥିବାର ଦେଖିକି, ଇଏ କଥାଟା ଯେଉଁ ସାମ୍ବାଦିକ ବନ୍ଧୁମାନେ ଆସିଥିଲେ, ଏଇ କଥାଟାକୁ ଯଦି ପ୍ରଚାର ପରିପ୍ରସାର କରାନ୍ତେ ତାହେଲେ ବାହାରୁ ଟିକେ ଆସନ୍ତେ, ଏଇ ଅନୁସାରେ ଆମେ ବିକଶିତ ହେବା। ତେଣୁ ଆଉ ବିଶେଷ କିଛି କହିବାର ନାହିଁ, ଆପଣମାନଙ୍କୁ ଧନ୍ୟବାଦ ଦେଉଛି।